ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ସୁନ୍ଦରୀ ଲତର ସୁନ୍ଦରା କାଣ୍ଡକୁ ଦୂରୁ ଜୁହାର, ସୁନ୍ଦରୀ ଲତର ସୁନ୍ଦରା କାଣ୍ଡକୁ ଦୂରୁ ଜୁହାର, ସାତ କୋଶିଆରୁ ତଡ଼ା ହବୁ ତୁ ହିଏ, ସାତ କୋଶିଆରୁ ତଡ଼ା ହବୁ ତୁ, ସତେ କି ଘୁଞ୍ଚିବ ଦୁଃଖ ଆମର, ସୁନ୍ଦରୀ ଲତର ସୁନ୍ଦରା କାଣ୍ଡକୁ ଦୂରୁ ଜୁହାର। ଯା ହଉ, ଏତେ ଦିନେ ମିଳିଛି ଖବର, ଏ ସାତ କୋଶିଆ ଜଙ୍ଗଲରୁ ସୁନ୍ଦରୀ ବାଘୁଣୀଟା ଯିବ ବହୁ ଦୂର। ବନ ବିଭାଗର କର୍ମଚାରୀ ହସୁଥିଲ ଭାରି ଫୁତକାର ମାରି, ସାମାନ୍ୟ ଶବ୍ଦରେ ଯାଉଅଛ ଡରି। ନା ମୁଁ କାହିଁକି ଡରିବି, ମୁଁ ମୋଟେ ଡରିନି। ହେଲେ ଆମେ ଡରି ଡରି ମରୁଛୁ, ତୁମେ କାହିଁକି ଡରୁଛ? ଆଉ କେମିତି ଡରିବୁନି ଭଲା, ବାଘ ତ ଘୋଷାରିକି ତମ ବନ ବିଭାଗର ଜଣେ କର୍ମଚାରୀକୁ ଖଣ୍ଡିଆ ଖାବରା କଲା, ପୁଣି ଆମର ଜଣେ ସ୍ତ୍ରୀ ଲୋକକୁ ଆକ୍ରମଣ କରି ମାରିଦେଲା, ତାପରେ ତମେ କହୁଛ ଆମେ କେମିତି ଡରିବୁନି ଭଲା। ଆଉ ତୁମର ଡରିବାର ନାହିଁ ପ୍ରୟୋଜନ, କାରଣ ସୁନ୍ଦରୀ ଏବେ ତଡ଼ା ହବ ଅନ୍ୟ ଏକ ବନ। କିଏ ଦେଲା ଏ ଅଭୟ ବଚନ? ଏହି କଥା କହିଛନ୍ତି ଅନୁଗୁଳ ଏସପି, ସେଥିପାଇଁ ମୁଁ ମଧ୍ୟ ଅଛି ଟିକେ ହେପି। ବେକାର କଥା କୁହନି, ସେ କଥା କୁଆଡେ ଗଲାଣି, ସେ କଥାକୁ କହି ଆଉ ମାରନି ଫୁଟାଣି। ମାନେ ସୁନ୍ଦରୀ ଆଉ ଏ ସାତକୋଶିଆରୁ ତଡ଼ା ହବନି? ନା, ମନ୍ତ୍ରୀ କହିଲେଣି ସୁନ୍ଦରୀ ଏଠୁ ହବ ନାହିଁ ଏବେ ତଡ଼ା, ପୁଣି ବାଘ ଆସିବେ ଆଉ ଦୁଇ ଯୋଡ଼ା। ଏକଥା କଣ ସତ? ହଁ, ଏକଥା ଶୁଣିଲି ମୁଁ, ଟିଭି କହିଲା ତ। ସଇଲା ଆଉ କଣ ରେ, ଖେର ହେଇପାରୁନି ମୁଁ, ମୋର ବଢିଲାଣି ଦାଢି, ସୁନ୍ଦରୀକୁ ଜଗିଛୁ ଆମେ ଜଙ୍ଗଲରେ ପଡି, ଭାବିଥିଲି ସୁନ୍ଦରୀଟା ତଡ଼ା ହବା ପରେ ଶାନ୍ତିରେ ନିଶ୍ୱାସ ମାରି ଫେରିବି ମୁଁ ଘରେ। ଆଉ ଯାଇପାରିବନି ତମେ ଘରକୁ ଯେପର୍ଯ୍ୟନ୍ତ ସୁନ୍ଦରୀ ଆସି ନାହିଁ ପୁଣି ଏନକ୍ଲୋଜରକୁ। ମାନେ ସୁନ୍ଦରୀ ଆସିବ ପୁଣି ଏନକ୍ଲୋଜରକୁ? ଆଉ ଆସିବନି ଏନକ୍ଲୋଜରକୁ, ପୁଣି କଣ ମାରିକି ଖାଇବ ଆମ ସମସ୍ତଙ୍କୁ? ଭାଇ, ସତରେ କଣ ସେ ସ୍ତ୍ରୀ ଲୋକକୁ ସୁନ୍ଦରୀ ମାରିଛି? ଆହେ, ଏତେ ସବୁ କଥା କଣ ଆମକୁ ଜଣା ଅଛି, ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି। ସେ ସୁନ୍ଦରୀଟା କାହିଁକି ଏ ଗାଁ କଡେ କଡେ ବୁଲୁଛି, ଅଯଥା ଆମ ବନ କର୍ମଚାରୀ ଉପରେ ଚାପ ଗୁଡାକ ପଡୁଛି। ରୁହ, ବନ ବିଭାଗରେ ଚାକିରି କରିଛ, ଡ୍ୟୁଟି କରିବା ପାଇଁ କାହିଁକି ଡରୁଛ? ଆଚ୍ଛା ଭାଇ, ତମର ସେ ସ୍ତ୍ରୀ ଲୋକ ମରିଗଲା ପରେ ତମେ ପୋଡା ଜଳା କରିଥିଲ ପରା ବିଟି ହାଉସରେ? ହଁ, ସେ ବିଟି ହାଉସର କର୍ମଚାରୀ ପଳାଇଲେ ବହୁ ଡରି ମରି, ତେଣୁ ଆମେ ନିଆଁ ଲଗାଇଲୁ ଭଙ୍ଗାରୁଜା କରି। ସେଇଥିପାଇଁ ଛତ୍ରଭଙ୍ଗ ଦେଲୁ ଆମେ ବନ କର୍ମଚାରୀ, ତମକୁ ବୁଝେଇଲେ ଆସି ଥାନା ଅଧିକାରୀ। ବନ କର୍ମଚାରୀ, କାହିଁକି ହଇରାଣ କରୁଛ ଆମକୁ ଏପରି? ଆମ ହାତେ କିଛି ନାହିଁ, ଆମ ହାତେ କିଛି ନାହିଁ, ଆମେ କର୍ମଚାରୀ ଛାର, ଯାହା କରିବା କଥା ସେ କାମ ବନ ବିଭାଗର। ସେ ବନ ବିଭାଗ ତ ସୁନ୍ଦରୀ ଗାଡ଼ିକୁ ଗୋଟେ ଫାର୍ସ ଚଲେଇଛି। ଆଉ ଫାର୍ସ ନୁହେଁ, କୁହ ତାକୁ ସୁନ୍ଦରା କାଣ୍ଡ, ଯାହା ଫଳରେ ଆମେ ମାନେ ପାଉଅଛୁ ଦଣ୍ଡ। ତମେ ଦଣ୍ଡ ପାଉଛ କଣ? ଆଗ ଗୋଟେ ଅଣ୍ଡିରା ବାଘକୁ ଛାଡ଼ିଲ, ସିଏ ତାର ବାଘୁଣୀ ସାଥିକି ପାଇ ଜଙ୍ଗଲକୁ ଗଲା, ପୁଣି ଗୋଟେ ବାଘୁଣୀକି ଛାଡ଼ିଲ, ସିଏ ସାଥି ନ ପାଇକି ଖାଲି ଗାଁକୁ ଧାଇଁଲା। ଯାହା ହେଲା ହେଲା, ପୁଣି କହିଲେଣି ଆହୁରି ଦି ଯୋଡ଼ା ବାଘ ଆଣିବେ, ଇଏ କେମିତିକା ଝାମେଲା ହେଲା? ସିଏ ବାଘ ଆଣିବେ ଆଉ ଆମ ଗାଁ ଲୋକ କଣ ସେ ବାଘ ମୁହଁରେ ମରିବେ? ଆହେ, ବାଘ ବଂଶକୁ ବଢେଇବା ପାଇଁ ଚାହୁଁଛନ୍ତି ସରକାର, ସେଥିପାଇଁ ସିଏ ସହାୟତା ନେବେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟଙ୍କର, ତା ପାଇଁ ତିଆରି କରିବେ ଏନକ୍ଲୋଜର। ତମେ ସେଥିପାଇଁ ଡର କି ନ ଡର, ଆମକୁ ମାଡୁଛି ଡର। ତମେ ଯେତେ ଡରୁଛ ଡର, ହେଲେ ପରିସ୍ଥିତିକୁ ସାମ୍ନା କର, ନହେଲେ ଭଙ୍ଗାରୁଜା ଠାରୁ ପୋଡା ଜଳା ଯାଏ ନିଶ୍ଚୟ ହେବ ତୀବ୍ରତର। ହଉ, ସରକାର ଟିକେ ଦେଖ ଖବର, ଆଉ ଏ ବାଘୁଣୀ ଉପରେ ଟିକେ ରଖ ନଜର, ଆଉ ଏ ସୁନ୍ଦରାକାଣ୍ଡକୁ ଜଲ୍ଦି ସମାପ୍ତ କର।